ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି। IMD DG NDRF DG'ଙ୍କ ସହିତ ତାଙ୍କର ପ୍ରଧାନ ସଚିବ ମଧ୍ୟ ସାମିଲ ଥିଲେ। ତେବେ କ'ଣ ସମୀକ୍ଷା କରାଯାଇଛି ଏବଂ ଅପଡେଟ୍ କ'ଣ ରହିଛି, ଲାଟେଷ୍ଟ ଅପଡେଟ୍ କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ IMD DG ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଅଛନ୍ତି। ସାର୍ ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ସମୀକ୍ଷା ବୈଠକ ହୋଇଛି ପ୍ରଧାନମନ୍ତ୍ରୀଙ୍କ ସହିତ, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣ କହିଛନ୍ତି ଏବଂ ଯେଉଁଭଳି ଭାବରେ ପୂର୍ବାନୁମାନ ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଡିପ୍ରେସନ୍ ମୁଡ଼୍କୁ ଆସିନାହିଁ, କେବେ ସୁଦ୍ଧା ଆସିବ? ଆଜି ଅନରେବୁଲ ପ୍ରାଇମ୍ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗୋଟିଏ ରିଭ୍ୟୁ ମିଟିଂ ହୋଇଥିଲା। ଏଥିରେ ବର୍ତ୍ତମାନର ସ୍ଥିତି ଏବଂ ପୂର୍ବାନୁମାନ ନେଇକି ସମୀକ୍ଷା କରିଥିଲେ ଏବଂ ସେ ଅନୁସାରେ କ'ଣ ପଦକ୍ଷେପ ନିଆଯାଇଛି ରାଜ୍ୟସ୍ତରରେ ତାହା ମଧ୍ୟ ସେ ଆଲୋଚନା କରିଥିଲେ। ବର୍ତ୍ତମାନ ଯଦି ଆମର ସ୍ଥିତି ଦେଖିବେ, ଯେ ବର୍ତ୍ତମାନ ଆଜି ସକାଳେ ଏହା ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଡିପ୍ରେସନ୍ରେ ପରିଣତ ହୋଇପାରେ ଏବଂ ଆସନ୍ତାକାଲି ସନ୍ଧ୍ୟା ପାଖାପାଖି ଏହା ଗୋଟିଏ ସାଇକ୍ଲୋନ୍ରେ ପରିଣତ ହୋଇପାରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 4 ତାରିଖ ସନ୍ଧ୍ୟାବେଳକୁ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ନିକଟରେ ଯେଉଁ ସମୁଦ୍ର ରହିଛି ସେଇଠାରେ ଆସି ପହଞ୍ଚିବ। ତେଣୁ ଏହାର ପ୍ରଭାବରେ କାଲିଠାରୁ ସନ୍ଧ୍ୟାରୁ କାଲି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇପାରେ ଏବଂ ପବନ 3 ତାରିଖ ମଧ୍ୟରାତ୍ରି ପରେ ଧୀରେ ଧୀରେ ବଢ଼ିକି 45-55 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ 4 ତାରିଖ ଦିନ ଉପରଓଳି ସମୟରେ 70-80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗୋଷ୍ଠୀ 90 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବାହିତ ହୋଇପାରେ। ସାର୍, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଆମେ ଦେଖୁଛୁ ସାଟେଲାଇଟ୍ ପିକ୍ଚରରୁ, ୟାର ଯେଉଁ ମୁଭମେଣ୍ଟଟା ରହୁଛି ସାର୍, ହୁଏତ ଆନ୍ଧ୍ର ଆଡ଼ିକି ମୁଭମେଣ୍ଟ କରିପାରେ, କିନ୍ତୁ PM'ଙ୍କ ଯେଉଁ ସମୀକ୍ଷା ବୈଠକ ଥିଲା ସେଥିରେ ଯେଉଁ ଆପଣ ସାଟେଲାଇଟ୍ ପିକ୍ଚର ଶୋ କରିଛନ୍ତି ତାର ଆଙ୍ଗଲ ମାନେ ତେଢ଼ା ହେଉଛି ବା ଚେଞ୍ଜେସ୍ ହେଉଛି, ତାପରେ ସାର୍ କ'ଣ? ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ନିକଟସ୍ଥ ଓଡ଼ିଶା ଉପକୂଳକୁ ଯେତେବେଳେ 4 ତାରିଖ ଦିନ ଆସି ପହଞ୍ଚିବ ତାହାପରେ ଏହାର ଦିଗର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ ଏହା କେଉଁଠି ଉପକୂଳ ଅତିକ୍ରମ କରିବ ଏବଂ କେତେବେଳେ ଉପକୂଳ ଅତିକ୍ରମ କରିବ କିମ୍ବା ଉପକୂଳ ଅତିକ୍ରମ କରିବ ନାହିଁ ସେ କଥା ଆମେ ବର୍ତ୍ତମାନ କହିନାହୁଁ, କିନ୍ତୁ ଏହାର ପ୍ରଭାବରେ ନିଶ୍ଚିତ ଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ମାନେ ବିଶାଖାପାଟଣାଠୁ ଆରମ୍ଭ କରିକି ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିବ ବର୍ଷା ଆକାରରେ ଏବଂ ପବନ ଆକାରରେ। ସାର୍, ଯେଉଁଭଳି ଢଙ୍ଗରେ ଆପଣ କହୁଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା ଡିପ୍ରେସନ୍ ମୁଡ଼୍କୁ ଯିବ, ପାଖାପାଖି 12 ଘଣ୍ଟାର ଯେଉଁ ବର୍ତ୍ତମାନ ଟାଇମିଂ ରହିଛି, ତ ଆଶା କରିବି ସନ୍ଧ୍ୟା ସୁଦ୍ଧା ଡିପ୍ରେସନ୍ ମୁଡ଼୍କୁ ଆସିପାରେ। ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା କିମ୍ବା ରାତିରେ ଆଜି ଡିପ୍ରେସନ୍ ହୋଇଯାଇପାରେ ଏବଂ ସେହିଭଳି 3 ତାରିଖ ସନ୍ଧ୍ୟା ରାତିରେ ଏହା ଗୋଟେ ସାଇକ୍ଲୋନ୍ ରୂପ ନେଇପାରେ। ଆଜ୍ଞା, ଯେଉଁଭଳି ପୂର୍ବରୁ ସାର୍ ଆକଳନ କରିଥିଲେ ବର୍ଷାକୁ ନେଇକି ହେଭି ରେନ୍ଫଲ୍ ପାଖାପାଖି କେଉଁ କେଉଁ ଜିଲ୍ଲାରେ ସାର୍ ମାନେ ଅଧିକ ପ୍ରଭାବିତ ହେବ ବା ଅଧିକ ବର୍ଷା ହେବ, ସେ ନେଇ ସାର୍ କିଛି ଆଉ ସ୍ପଷ୍ଟ? ଆମର ସେହି ଆକଳନ ଜାରି ରହିଛି, ଯାହା ଆଗରୁ ଆମେ ଦେଇଥିଲୁ ଆକଳନ, ସେହି ଆକଳନ ଜାରି ରହିଛି। 4 ତାରିଖରେ ସବୁଠୁ ଅଧିକ ବର୍ଷା ହେବ ବୋଲି ଯେଉଁ ଆକଳନ କରିଥିଲୁ ସେ ଆମେ ଜାରି ରଖିଛୁ ଏବଂ ହେଭି ରେନ୍ଫଲ୍ କିଛି ଜାଗାରେ ଏବଂ ଅଳ୍ପ କିଛି ଜାଗାରେ ଏକ୍ସଟ୍ରିମ୍ଲି ହେଭି ରେନ୍ଫଲ୍ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ହୋଇପାରେ। ପବନର ବେଗ ସାର୍ ସମାନ ରହିବ ନା? ପବନର ବେଗ ଅଧିକା ହେବ ନାହିଁ, ଯାହା ଆମେ କହିଛୁ ଯେ 70-80-90 କିଲୋମିଟର ପ୍ରତି ଘଣ୍ଟା ପବନ 4 ତାରିଖ ଉପରଓଳି ସମୟରେ ହୋଇପାରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ନିକଟସ୍ଥ ସମୁଦ୍ର ଉପରେ ଆମେ ସେହି ପୂର୍ବାନୁମାନ ଜାରି ରଖିଛୁ। ସେଇଟା ଯେଉଁଭଳି ଭାବରେ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କତା କରାଯାଇଥିଲା, ବନ୍ଦର ପାଇଁ ସତର୍କତା କରାଯାଇଥିଲା, ସେ ସବୁ ସାର୍ ସେମ୍ ରହିଛି ନା ସେଥିରେ କିଛି ଚେଞ୍ଜେସ୍? ସମସ୍ତ ସତର୍କ ସୂଚନା ଆମର ଜାରି ରହିଛି, କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ଆମ ସହିତ ଥିଲେ IMD DG ମୃତ୍ୟୁଞ୍ଜୟ ସାର୍, ସିଧାସଳଖ ଆଲୋଚନା କରୁଥିଲେ ଆମେ ତାଙ୍କ ସହିତ ସିଧାସଳଖ। ସେ ମଧ୍ୟ କହୁଥିଲେ ଯେଉଁ ପୂର୍ବାନୁମାନ କରାଯାଇଥିଲା ସେ ପୂର୍ବାନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିଛି, ତେବେ ଡିପ୍ରେସନ୍ ମୁଡ଼୍କୁ ଆସିଲା ପରେ ଆହୁରି ଚିତ୍ର ସ୍ପଷ୍ଟ ହେବ। ନଦୀ ଲୋକଙ୍କ ପ୍ରଶ୍ନ ଆଦିତ୍ୟଙ୍କ ସହିତ ଗଗନ ପ୍ରକାଶ ନେଉଛି।